ପୁରୀ କୋଲକାତା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆଭାସୀ ମୂଳରେ ଅନୁଷ୍ଠିତ ହୋଇଛି। ଜଗନ୍ନାଥଧାମ ପୁରୀଠାରେ ଏ ବର୍ଣ୍ଣାଢ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଆଜି ପାରଳା ଖେମୁଣ୍ଡିସ୍ଥିତ ରେଳ ଷ୍ଟେସନ୍ଠାରେ ପୂର୍ବତନ ରେଳ ଡିଭିଜନ ବିଶାଖାପାଟନାମ ପକ୍ଷରୁ ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଇବା ଉଦ୍ଦେଶ୍ୟରେ ବହୁ ଆଡମ୍ବର ବ୍ୟବସ୍ଥା କରାଯାଇଥିଲା। ବଡ଼ ଏଲ୍ଇଡି ଟିଭି ପରଦାରେ ଜନସାଧାରଣ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଦେଖି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବିଜେପି କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ସହିତ ଅନେକ ଷ୍ଟେସନର ପୁନଃ ଉନ୍ନତିକରଣ, ନୂତନ ରେଳ ଲାଇନ୍ ଏବଂ ସମସ୍ତ ରେଳ ଷ୍ଟେସନ ବିଦ୍ୟୁତିକରଣ ଶିଳାନ୍ୟାସ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡରେ କରିଥିଲେ। ଏହି ଅବସରରେ ପୁରୀଠାରେ ଅନୁଷ୍ଠିତ ଏହି ଶୁଭମୁହୂର୍ତ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରେଳ ବିଭାଗ ଜେନେରାଲ ମ୍ୟାନେଜର ଶ୍ରୀ ମନୋଜ ଶର୍ମା ପ୍ରମୁଖ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ରହିଥିବା ବିଭିନ୍ନ ବ୍ୟବସ୍ଥା ଉପରେ ସେମାନଙ୍କ ବକ୍ତବ୍ୟ ରଖିଥିବା ଓ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଏହି ଉଦ୍ଦେଶ୍ୟରେ ଓଜସ୍ୱୀ ଅଭିଭାଷଣକୁ ଉପଭୋଗ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପାରଳାବାସୀ ଭୂୟସୀ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରେଳ ଡିଭିଜନର କମର୍ସିଆଲ ମ୍ୟାନେଜର ଶ୍ରୀ ଗଣେଶ ଥାପ୍ପା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସିଦ୍ଧେଶ୍ୱର ମିଶ୍ର, ଶ୍ରୀ ଜଗନ୍ନାଥ ମହାପାତ୍ର, ଶ୍ରୀ ପ୍ରଶାନ୍ତ ପାଲ, ଶ୍ରୀ ଚିତ୍ରୀ ସୀମାଦ୍ରୀ ପ୍ରମୁଖ ଯୋଗ ଦେଇ ଏହି ଉଦ୍ଦେଶ୍ୟରେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ନରେନ୍ଦ୍ର ମୋଦି 2014 ସଂକଳ୍ପ ନେଇଥିଲେ, ଆଜି ସବୁ ସାକାର ହୋଇଛି। ଓଡ଼ିଶାର ସବୁ ଏରିଆକୁ 57 ଏରିଆରେ ରିନୋଭେସନ୍ ହେଉଛି, ନ୍ୟୁ କନେକ୍ଟିଭିଟି ହେଉଛି, ପୁରା ଇଲେକ୍ଟ୍ରିଫିକେସନ୍ ଏଇ ରେଳ ଲାଇନ୍ ଗୁଡ଼ା ଓଡ଼ିଶାର ଡେଭଲପ୍ ହେଉଛି। ଆମ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଦେ ଭାରତ ଏ ପ୍ରକାର ଏକ ସ୍ୱପ୍ନ ଥିଲା, ଯାହାକି ମଧ୍ୟ ଗରିବ ଶ୍ରେଣୀର ଲୋକମାନେ ଦ୍ୱାରା ଉପକୃତ ହୋଇପାରେ, ଯାହାକି ଏହା ଯେଉଁଟାକି ପୁରୀ ଠିକତା ଯେଉଁ ନମ୍ବର ବନ୍ଦେ ଭାରତ ତାହା ଓଡ଼ିଶା ବହୁ ଆଗରୁ ଅପେକ୍ଷା ଥିଲେ, ଏବଂ ଯେଉଁଟାକି ଓଡ଼ିଶାରେ 56 ଏ ପ୍ରକାର ଲାଇଭ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ୍ସପ୍ରେସ୍କୁ କରିଛନ୍ତି। ତିରୁପତି ଜିଲ୍ଲା ସତକୁମା ପାରଳା ଖେମୁଣ୍ଡି ମଧ୍ୟ ଏଥିରୁ ବାଦ ପଡ଼ିନି। ପାରଳା ଖେମୁଣ୍ଡିରେ ଅଧିକ ଲୋକ ସଂଖ୍ୟାରେ ଆଜି ଏହାକୁ ଉପଭୋଗ କରିବା ସହ ଏବଂ ଏହି ଯେଉଁ ଉନ୍ନତିକରଣ ହେଉ ଆଗାମୀ ଦିନରେ ଷ୍ଟେସନର ନବୀକରଣ ଚାଲିଛି। ପାରଳା ଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।